ଏହି ପରମ ପିତା ପରମାତ୍ମାଙ୍କ ବିଷୟରେ ଆଜି ଆପଣମାନଙ୍କୁ ଗୋଟେ ନୂଆ ଅଧ୍ୟାୟ ଉପସ୍ଥାପନ କରିବି। ଆସନ୍ତୁ ଯିବା। ପ୍ରିୟ ଆତ୍ମନ ଭାଇ ଓ ଭଉଣୀମାନେ, ଇଏ ଶୋଇବାର ସମୟ ନୁହେଁ। ଇଏ ଭଜ ଗୋବିନ୍ଦମ୍ ଭଜ ଗୋବିନ୍ଦମ୍ ଭଜ ଗୋବିନ୍ଦମ୍ ମୋଢ଼ ମତେ। ଏ ସମୟ କେବଳ ଗୋବିନ୍ଦଙ୍କର ଚିନ୍ତନ ମନ୍ଥନ କରିବାର ସମୟ। ଏ ସମୟ କେବଳ ପ୍ରଭୁ ଚିନ୍ତନ ମନ୍ଥନ କରିବାର ସମୟ। ଏ ସମୟ କେବଳ ନିଜର ମନକୁ ପରମାତ୍ମାଙ୍କ ପାଖରେ ସ୍ଥାୟିତ୍ୱ ରଖିବାର ସମୟ। କେବଳ ଏ ସମୟ ଶୋଇବାର ସମୟ ନୁହଁ। ଆମେ ସମସ୍ତେ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦରେ ଶୋଇଅଛୁ, ଯାହାଫଳରେ ଆମକୁ ଦୁଃଖ, ଅଶାନ୍ତି, ରୋଗ, ଶୋକ ଭୋଗ କରିବା ପାଇଁ ପଡ଼ୁଛି। ତେଣୁ ଆପଣମାନଙ୍କୁ ଏହି ବିଶେଷ ଅନୁରୋଧ, ଆପଣମାନେ ଏ ପ୍ରଭୁ ମିଳନ, ଏ ସଙ୍ଗମ ଯୁଗରେ ଆପଣମାନଙ୍କୁ ଏହି ସମୟକୁ ଆପଣ ଏହି ସୁହାବନ ଘଡ଼ିକୁ ଆପଣ ଛାଡ଼ନ୍ତୁ ନାହିଁ। ଏ ବେଳକୁ ଆପଣ ଛାଡ଼ନ୍ତୁ ନାହିଁ। ଏହି ପ୍ରଭୁ ମିଳନର ଯୁଗ। ତେଣୁ ଶୋଇ ରହିଲେ ଆପଣଙ୍କୁ ସବୁ କିଛି ଭୁଲେଇ ଦେବା ପାଇଁ ପଡ଼ିବ। ଯିଏ ଶୋଇଯିବ ତାକୁ ସବୁ ଏ ସୁହାବନ ଘଡ଼ିରେ କିଛି ବି ତାଙ୍କୁ ପ୍ରାପ୍ତି ହୋଇପାରିବ ନାହିଁ। ତେଣୁ ଜାଗ୍ରତ ହୋଇଯାଆନ୍ତୁ। ଜାଗ୍ରତ ହୋଇଗଲେ ଆପଣଙ୍କୁ ସବୁ କିଛି ମିଳିଯିବ। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି, ପ୍ରକାଶ ଭଗବାନଙ୍କ ଠାରୁ ସବୁ କିଛି ଆପଣଙ୍କୁ ମିଳିଯିବ। ତେଣୁ ଭଜ ଗୋବିନ୍ଦମ୍ ଭଜ ଗୋବିନ୍ଦମ୍ ଭଜ ଗୋବିନ୍ଦମ୍ ମନ ମୋଢ଼ ମତେ। ଏ ସଂସାରରେ କେବଳ ଗୋବିନ୍ଦଙ୍କ ଛଡ଼ା ଅନ୍ୟ ଗତି ନାହିଁ। ତେଣୁ ଆପଣମାନେ ପ୍ରକୃତରେ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ଭାଇ ଓ ଭଉଣୀମାନେ, ଶିବଭକ୍ତମାନେ, ଆପଣମାନେ ଜାଗ୍ରତ ହୋଇଯାଆନ୍ତୁ। କେବଳ ଅଙ୍ଗଦ ସମାନ ନିଶ୍ଚୟ ବୁଦ୍ଧି ବନାନ୍ତୁ। ଅଙ୍ଗଦ ସମାନ ନିଶ୍ଚୟ ବୁଦ୍ଧି ବନାନ୍ତୁ। ସେହି ଅଙ୍ଗଦ ଯେତେବେଳେ ଲଙ୍କାପୁରରେ ପ୍ରବେଶ କରିଥିଲେ, ସେତେବେଳେ ସେ ରାବଣଙ୍କ ସାମ୍ନାରେ ତାଙ୍କର ଗୋଟିଏ ପାଦ ନିଶ୍ଚୟ ବୁଦ୍ଧିରେ ରଖିଥିଲେ ଯେ ତୁମେ ଏହି ପାଦକୁ ମୋର ଉଠାଇ କରି ଦେଖ। ତମେ ଶ୍ରୀରାମଙ୍କ ସହିତ ଯୁଦ୍ଧ କରିବ ତ? ଶ୍ରୀରାମଙ୍କ ସହିତ ଯୁଦ୍ଧ କରିବା ପୂର୍ବରୁ ପ୍ରଥମେ ମୋର ଏହି ପାଦକୁ ଉଠାଇ କରି ଦେଖ, ଯେ କି ତମେ ଶ୍ରୀରାମଙ୍କ ତ ଯୁଦ୍ଧ କରିବା ଦୂରର କଥା, ପ୍ରଥମର ମୋ ପାଦ ଉଠାଇ କରି ଦେଖ। ତେବେ ତୁମକୁ ଜଣାପଡ଼ିଯିବ ଯେ ମୋ ପାଦକୁ ଉଠାଇ କରି ଦେଖିଲେ, ଯଦି ଉଠାଇ କରି ଦିଅ ତେବେ ମାତା ସୀତା ତୁମର। ତ ଏହି ନିଶ୍ଚୟ ବୁଦ୍ଧି ଆମମାନଙ୍କ ଭିତରେ ରହିବା ଦରକାର ଯେ ପ୍ରଭୁ ଆସିଛନ୍ତି। ଏ ସଙ୍ଗମ ଯୁଗ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆମେ ଉତ୍ତମରୁ ପୁରୁଷୋତ୍ତମ ବନିବା। ତେଣୁ ଆମକୁ ଆମର ନିଦ ଭାଙ୍ଗିବା ଦରକାର। ସକାଳୁ ଉଠିବା ପୂର୍ବରୁ ପ୍ରଥମେ ନିଜକୁ ଜାଗ୍ରତ କରିଦିଅନ୍ତୁ। ମୁଁ ଆତ୍ମା ରାଜା। ଏ ମନ, ବୁଦ୍ଧି, ସଂସ୍କାର ମୋର ସବୁ ପ୍ରଜା। ତେଣୁ ବର୍ତ୍ତମାନ ଆପଣ ମନକୁ ନେଉରା ହୁଅନ୍ତୁ। ହେ ମନ, 84 ଜନ୍ମର ବିକର୍ମର ବୁଝ ଏଇ ଆତ୍ମାର କଳଙ୍କ ହିସାବରେ ଲାଗି ରହିଛି। ତେଣୁ ମୋତେ କେବଳ ମୋ ପ୍ରଭୁ ଚିନ୍ତନ ମନ୍ଥନରେ ମୋତେ ରହିବା ପାଇଁ ପଡ଼ିବ। କେବଳ ମୋର ପ୍ରଭୁ, କେବଳ ମୋର ପ୍ରଭୁ, ପ୍ରଭୁ ହିଁ ପ୍ରଭୁ। କେବଳ ପ୍ରଭୁ ଚିନ୍ତନ, ଶୟନେ ସପନେ ଜାଗରଣେ କେବଳ ପ୍ରଭୁ ହିଁ ପ୍ରଭୁ। ଈଶ୍ୱର ପିତା କେବଳ ମୋର ହିଁ ଏକମାତ୍ର। ମୁଁ କେବଳ ଈଶ୍ୱରଙ୍କର ହିଁ କେବଳ ସନ୍ତାନ। କେବଳ ଈଶ୍ୱରଙ୍କ ଚିନ୍ତନ ମନ୍ଥନ ହିଁ ମୋର କାମ। ଆଉ ଏ ସଂସାରରେ କିଛି ନାହିଁ ଯାହାକୁ ଆମେ ନିଜର କରି ଚାଲିଛୁ। ସମସ୍ତେ ଆମକୁ ଏ ସଂସାରରେ ଦୁଃଖ ଦେଉଛନ୍ତି। ତେଣୁ କେବଳ ଈଶ୍ୱରଙ୍କ ଚିନ୍ତନ ହିଁ କେବଳ ମନର ପ୍ରକୃତ ଭାଷଣ। ବନ୍ଧୁମାନେ, ଆଜି ଅଧ୍ୟାୟରେ ଏତିକ। ଆସନ୍ତା ଅଧ୍ୟାୟରେ ଆପଣମାନଙ୍କୁ ଆଉ କିଛି ଆତ୍ମଜ୍ଞାନ କଥା କହିବି।